ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଜୟ ମା ଲକ୍ଷ୍ମୀ, ଜୟ ଭୋଲେନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ କହି ରଖୁଛୁ କି ଆଗାମୀ ଏ 5 ଦିନରେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବ। ଆଗାମୀ 2, 3, 4, 5 ତାରିଖରେ ଆପଣଙ୍କ ଜୀବନରେ ମହାପରିବର୍ତ୍ତନ ଆସିବ ଏବଂ ଗୁପ୍ତ ଖଜାନା ଆପଣଙ୍କ ପାଇଁ ଖୋଲିଯିବ। ଏମିତି କାହିଁକି ମୁଁ କହୁଛି, ଏହାର କାରଣ କ'ଣ ଅଟେ? ଫ୍ରେଣ୍ଡସ୍, ସବୁ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓରେ ମୁଁ କହିବି। ବହୁତ ସମୟ ପରେ ଏ ସମୟ ଆପଣଙ୍କ ଜୀବନରେ ଆସିଛି। ଏ ସମୟର ଲାଭ ଉଠେଇବା ଆପଣ ସମସ୍ତଙ୍କ ପାଇଁ ବହୁତ ବଡ଼ ଦାୟିତ୍ୱ ଅଟେ। ଆପଣ ସମସ୍ତଙ୍କୁ ଆଲର୍ଟ ହୋଇଯିବା ଦରକାର। ଏ ସମୟ ଅବଧିରେ ଯଦି ଆମେ କହିବା, ଆପଣଙ୍କ ପାଇଁ ଶୁଭ ପରିବର୍ତ୍ତନ ନେଇକି ହିଁ ଆସିବ। ଏ ଯେଉଁ ପରିବର୍ତ୍ତନ ହେବ, ଏହା ଆପଣଙ୍କ ଜୀବନ ପାଇଁ ବହୁତ ହିଁ ଅଧିକ ନିର୍ଣ୍ଣୟପୂର୍ଣ୍ଣ ହେବ। ଆପଣଙ୍କ ଦୁଃଖକୁ ଦୂର କରିବାର ହେବ ଓ ଆପଣଙ୍କୁ ପୀଡ଼ାରୁ ଦୂର କରିବାକୁ ପଡ଼ିବ, କାହିଁକି ନା ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବା ପାଇଁ ଯାଉଛନ୍ତି, ଯେଉଁ କାରଣ ପାଇଁ ଆପଣଙ୍କ ଜୀବନରେ ଖୁସି ନେଇ ଆସିବେ। ଗୋଟେ ନୂଆ ଉତ୍ସାହ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ଆପଣ ସମସ୍ତଙ୍କୁ ଜଣା ରହିଛି କି ମା ଲକ୍ଷ୍ମୀଙ୍କର କୃପା ଯେଉଁ ଘରେ ରହିଥାଏ, ସେଠି ଧନ ଦୌଲତର କେବେ କମି ହୋଇନଥାଏ ଆଉ ତାଙ୍କ ଘରେ ସବୁବେଳେ ଖୁସି ହିଁ ଖୁସି ରହିକି ଥାଏ। ଫ୍ରେଣ୍ଡସ୍, ଯଦି କହିବା, ଆପଣ ସମସ୍ତଙ୍କୁ ଇନଫର୍ମେସନ୍ ଯଦି ଦେବି, ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବା ପାଇଁ ବାହାରି ସାରିଛନ୍ତି। ତ ଯଦି କହିବା ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କୁ କେବଳ ଆପଣଙ୍କୁ ଜାଣିବାର ଦରକାର। ଯଦି ଆପଣ ତାଙ୍କୁ ଜାଣିବାରେ ଟିକେ ବି ଭୁଲ କରିବେ, ତ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଏ ସମୟ ଅବଧିରେ ଅର୍ଥାତ୍ ଏ 5 ଦିନରେ ମାତା ଲକ୍ଷ୍ମୀ କେବେ ବି ଆପଣଙ୍କ ଘରେ ପ୍ରବେଶ କରିନେବେ। ଆଉ ଯଦି କହିବା, ଆପଣଙ୍କୁ ସତର୍କ ମଧ୍ୟ ରହିବାକୁ ପଡ଼ିବ, କାରଣକୁ ଆପଣଙ୍କୁ ଏମିତି କିଛି ଭୁଲ କରିବାର ନାହିଁ ଯାହାକୁ ଦେଖିକି ସ୍ୱୟଂ ମା ଲକ୍ଷ୍ମୀ ପୁଣି ଥରେ ପଳେଇବେ, ତ ଆପଣ ଜିନ୍ଦଗି ଭର ଧନ ପାଇଁ ଅସୁବିଧା ଭୋଗ କରିବେ ନାହିଁ। ଆପଣଙ୍କ ଘରେ ଶୁଭ ଶାନ୍ତି ବନିକି ହିଁ ରହିବ ନା ଖୁସି ବନିକି ରହିବ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଇନଫର୍ମେସନ୍ ଆମେ ଦେବୁ, ତ ଦୁନିଆରେ ନାରୀର ଶକ୍ତି ହୋଇଥାଏ। କେଉଁ ନାରୀ ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାନ୍ତି, ତ ଆଉ କିଛି ନାରୀ ଯଦି କହିବା କେତେ ନିଜର ଘରକୁ ବନିକି ଅର୍ଥାତ୍ ଯୋଡ଼ିକି ରଖନ୍ତି, ତ କିଛି ମହିଳା ନିଜର ଘରକୁ ଭାଙ୍ଗି ମଧ୍ୟ ଦେଇଥାନ୍ତି। ଫ୍ରେଣ୍ଡସ୍, କିଏ କେତେ ଭଲ କର୍ମ କରନ୍ତି, ତ ଆଉ କେତେ ଲୋକମାନେ ଭୁଲ କର୍ମ କରିଥାନ୍ତି। କିନ୍ତୁ ଆପଣ ସମସ୍ତଙ୍କୁ ଏଠି କହି ରଖିବି କି ସଫଳତା ସେହିମାନଙ୍କୁ ମିଳିଥାଏ ଯେଉଁମାନେ ସତ୍ୟ ମାର୍ଗରେ ହିଁ ଚାଲିଥାନ୍ତି, ସବୁବେଳେ ସମୟର ସହ ଚାଲିବା ପାଇଁ ଶିଖିଥାନ୍ତି ଆଉ ସବୁ ମୁସ୍କିଲରେ ସେମାନେ ସମସ୍ତଙ୍କର ସାଥ ଦେଇକି ହିଁ ଚାଲନ୍ତି। ତ ଏମିତି ଲୋକଙ୍କୁ ହିଁ ଭଗବାନ ଶୀଘ୍ର ହିଁ ତାଙ୍କ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଆପଣ ସମସ୍ତଙ୍କୁ ଏଠି ମୁଁ ନିବେଦନ କରିବି କି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଉ ଯଦି ଆପଣ ମାତା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ ଓ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖିଦିଅନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ବନିକି ରହିବ। ଏ ଦିନରେ ଆପଣଙ୍କୁ କେଉଁ କେଉଁ କାର୍ଯ୍ୟ କରିବାକୁ ପଡ଼ିବ, ଆପଣ ସମସ୍ତଙ୍କୁ କେଉଁ କେଉଁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଯାହା ଆପଣଙ୍କ ଜୀବନ ପାଇଁ ସଠିକ୍ ରହିବ, ଏସବୁ ଇନଫର୍ମେସନ୍ ଏ ଭିଡ଼ିଓରେ ପୂର୍ଣ୍ଣ ଭାବରେ ଆପଣଙ୍କୁ ମିଳିବ। ଆପଣଙ୍କ ସମୟ ଆଦୌ ବି ବର୍ବାଦ ହେବନି। ତେଣୁ ଟିକେ ସମୟ ବାହାର କରି ଏ ଭିଡ଼ିଓକୁ ପୁରା ଦେଖନ୍ତୁ, କାରଣ ଆପଣଙ୍କର ଜୀବନ ବଦଳିଯିବ। ଆପଣ ସମସ୍ତଙ୍କୁ ଏଠି ମୁଁ କହିବାକୁ ଚାହିଁବି କି ସବୁବେଳେ ଘରେ ସଫାସୁତୁରା ବନେଇକି ରଖନ୍ତୁ। ଯେତେ ସଫାସୁତୁରା ଘର ଆପଣଙ୍କର ରହିବ, ମା ଲକ୍ଷ୍ମୀ ତାଙ୍କ ଘରକୁ ହିଁ ପ୍ରବେଶ କରିବେ। ଯଦି ଘରେ ଅପରିଷ୍କାର ରହିବ, ତ କେବେ ବି ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେନି। ସବୁବେଳେ ଆପଣ ହସିକି ରୁହନ୍ତୁ, କାରଣ ବୋହୂକୁ, ପତ୍ନୀକୁ, ଝିଅକୁ କ'ଣ କୁହାଯାଇଥାଏ କି ଘରର ଲକ୍ଷ୍ମୀ। ତ ଯଦି ଘରର ଲକ୍ଷ୍ମୀ ଯେତେ ଅଧିକ ଖୁସି ରହିବେ, ଘରେ ଲକ୍ଷ୍ମୀ ସେତେ ଅଧିକ ଆସିବେ। ତ ଯେତେ ଅଧିକ ଚିନ୍ତା ବା ରାଗରେ ରହିବେ, ସେତେ ଅଧିକ ଦରିଦ୍ରତା ଆପଣଙ୍କ ଘରକୁ ଆସିବ। ତେଣୁ ଆପଣଙ୍କୁ ଏହା ଜାଣିବା ଦରକାର, ଯଦି ଘରେ ଲକ୍ଷ୍ମୀ ଆପଣଙ୍କୁ ଦରକାର, ତ ଆପଣଙ୍କୁ ଖୁସି ରହିବାର ଅଛି, ସୁସ୍ଥ ରହିବାର ଅଛି। ଯଦି ଘରେ ଦରିଦ୍ରତା ଚାହୁଁଛନ୍ତି, ତ ଆପଣ ଲଢ଼େଇ ଝଗଡ଼ା କରିପାରନ୍ତି ଆଉ ଘରକୁ ପୁରା ବିଗାଡ଼ି ମଧ୍ୟ ପାରନ୍ତି। ଏହା ଆପଣଙ୍କ ଉପରେ ନିର୍ଭର ଅଟେ। ଆପଣଙ୍କୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଏଠି ଦେବାକୁ ଚାହିଁବି। ଆପଣଙ୍କ ଘରେ ଯଦି ବହୁତ ଅଧିକ ଆର୍ଥିକ ଅସୁବିଧା ହେଉଛି, ପଇସାର ପ୍ରୋବ୍ଲେମ୍ ରହିଛି, ତ ଯଦି କହିବା ଆପଣଙ୍କର ଦ୍ୱାର ଯେବେ ନିର୍ଦ୍ଧନ ବ୍ୟକ୍ତିକି ଆସୁଛନ୍ତି, ତ ତା'ର ସହାୟତା ନିହାତି ଭାବରେ କରନ୍ତୁ। ଯଦି ଆପଣଙ୍କ ଦ୍ୱାରରେ ଗୋମାତା ଆସୁଛନ୍ତି, ତ ତାଙ୍କୁ ରୁଟି ନିହାତି ଭାବରେ ଖୁଆନ୍ତୁ। ଆଉ ଯଦି କୌଣସି ଗରିବ ମହିଳା ଆସୁଛନ୍ତି, ତ ତାଙ୍କୁ ଖାଲି ହାତରେ ଆଦୌ ଯିବାକୁ ଦିଅନ୍ତୁ ନାହିଁ। ଏସବୁ ରୂପରେ ଭଗବାନ ପରୀକ୍ଷା ନେଇଥାନ୍ତି, ଆଉ ସେ ପରୀକ୍ଷାରେ ଆମକୁ ସଫଳ ହେବା ପାଇଁ ମଧ୍ୟ ପଡ଼ିଥାଏ। ଭଗବାନ କୌଣସି ବି ରୂପରେ ଆସିପାରନ୍ତି, ବାସ୍ ଆମକୁ ସ୍ୱାଗତ କରିବା ଦରକାର। ଯଦି ଆମର ସ୍ୱାଗତରେ କମି ରହିଯିବ କିମ୍ବା ଆମେ କାହାର ନିରାଦର କରିବା, ତ ମା ଲକ୍ଷ୍ମୀ ଆମ ଘରକୁ କେବେ ବି ପ୍ରବେଶ କରିବେ ନାହିଁ। ତ ଆପଣଙ୍କୁ ଧ୍ୟାନ ରଖିବାର ଏଠି ଅଛି କି କୌଣସି ଗରିବ ମହିଳା, ପଶୁ ପକ୍ଷୀ, କାହାର ଅପମାନ ଆଦୌ ଆପଣ କରନ୍ତୁ ନାହିଁ। କାହାକୁ ଆଦର କରନ୍ତୁ, ନିରାଦର କରନ୍ତୁ ନାହିଁ। ସମସ୍ତେ ଚାହିଁଥାନ୍ତି କି ମା ଲକ୍ଷ୍ମୀଙ୍କର କୃପା ତାଙ୍କ ଘର ଉପରେ, ତାଙ୍କ ଉପରେ ସଦାସର୍ବଦା ବନିକି ହିଁ ରହୁ। କିନ୍ତୁ ଲୋକମାନଙ୍କୁ ଏହା ଜଣା ନଥାଏ କି କେଉଁ କ୍ଷେତ୍ରରେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଆଉ କେଉଁ ଜିନିଷରେ ମା ଲକ୍ଷ୍ମୀ ରାଗି ଯାଆନ୍ତି। ଯଦି ଆପଣ ଆପଣଙ୍କ ଘରେ ଏ ତିନୋଟି ଜିନିଷ ରଖିଥାନ୍ତି, ତ ମା ଲକ୍ଷ୍ମୀ ସ୍ୱୟଂ ପ୍ରସନ୍ନ ହୋଇ ଆପଣଙ୍କ ଘରକୁ ଆସିବା ପାଇଁ ବିବଶ ହୋଇଯିବେ। ଆମେ ଆପଣମାନଙ୍କୁ ତିନୋଟି ଏମିତି ଜିନିଷ ବିଷୟରେ କହିବୁ, ଯେଉଁ କାରଣ ପାଇଁ ଆପଣ ଯେଉଁ ଜିନିଷକୁ ଘରେ ରଖିବେ, ତ ଏ ଦିନରେ ପଇସାର ପ୍ରୋବ୍ଲେମ୍ ଆପଣଙ୍କୁ କେବେ ବି ହେବ ନାହିଁ। ଫ୍ରେଣ୍ଡସ୍, ଏ ଜିନିଷ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ବନିକି ରହିବ। ଆପଣଙ୍କ ଘରେ ମା ଲକ୍ଷ୍ମୀ ଆସି ବାସ ମଧ୍ୟ କରନ୍ତି, ଯେଉଁ କାରଣ ପାଇଁ ଆପଣଙ୍କର ସବୁ ସମସ୍ୟା ଖତମ ମଧ୍ୟ ହୋଇଯାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି କହିବା ପାଇଁ ମୁଁ ଚାହିଁବି କି ପ୍ରଥମଟି ହେଉଛି, ଯଦି ଆପଣ ହନୁମାନ ଚାଳିଶାର ପାଠ କରୁଛନ୍ତି, ହନୁମାନଜୀଙ୍କର ଭକ୍ତ, ହନୁମାନଜୀଙ୍କର ପୂଜା ଆରାଧନା ଯଦି ଆପଣ କରୁଥାନ୍ତି, ତ ଆପଣଙ୍କ ଜୀବନର ସବୁ ସଙ୍କଟ ଦୂର ହେବ। ଘରର ଦକ୍ଷିଣ ପଶ୍ଚିମ ଦିଗରେ ଆପଣ ଭଗବାନ ହନୁମାନଙ୍କର ଫଟୋକୁ ନିହାତି ଲଗାନ୍ତୁ। ଆପଣଙ୍କ ଘରେ ଆସୁଥିବା ସବୁ ଅସୁବିଧା ଦୂର ହୋଇଯିବ। ତା ସହିତ ଯେମିତି ଆପଣ ହନୁମାନଙ୍କର ଫଟୋକୁ ଲଗାଉଛନ୍ତି, ତ ଘରେ ଯେତେ ବି ନକାରାତ୍ମକ ଉର୍ଜା ରହିଛି, ତାହା ଧୀରେ ଧୀରେ ସମାପ୍ତ ହେବା ପାଇଁ ଲାଗିବ ଆଉ ଆପଣଙ୍କ ଜୀବନରେ ସକାରାତ୍ମକତା ବନିକି ହିଁ ରହିବ। ଫ୍ରେଣ୍ଡସ୍, ଦ୍ୱିତୀୟଟି ହେଉଛି ବାସ୍ତୁ ଭଗବାନଙ୍କର ଫଟୋ। ଯଦି ଆପଣଙ୍କ ଘରେ ବାସ୍ତୁ ପ୍ରୋବ୍ଲେମ୍ ହେଉଛି, ଧନହାନି ହେଉଛି, ଧନର ଆଘାତ ଲାଗିକି ରହୁଛି, ତ ବାସ୍ତୁ ଭଗବାନଙ୍କର ଫଟୋ ଲଗାଇବା ଅତି ଆବଶ୍ୟକ ଅଟେ। ଏହା ଅତ୍ୟନ୍ତ ଉତ୍ତମ ଉପାୟ ଅଟେ। ଏହାଦ୍ୱାରା ଘରେ ବାସ୍ତୁ ଦୋଷ ବହୁତ ଶୀଘ୍ର ଖତମ ହୋଇଯାଇଥାଏ। ତୃତୀୟଟି ହେଉଛି, ଆପଣଙ୍କୁ ଘରର ବାହାରେ ଦକ୍ଷିଣ ଦିଗରେ ଗୋଟେ ତମ୍ବାର ପାତ୍ରରେ ଜଳ ଭର୍ତ୍ତି କରି ରଖିବାର ଅଛି, ଆଉ ସେଥିରେ ଅଳ୍ପ ଟିକେ ଗଙ୍ଗା ଜଳ ଢାଳନ୍ତୁ ଆଉ ତାକୁ ରଖିକି ଘରର ଦକ୍ଷିଣ ଦିଗରେ ନିହାତି ଭାବରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ସକାରାତ୍ମକ ଉର୍ଜା ଘରେ ପ୍ରବେଶ କରିବ, ଆଉ ଏମିତି ଆପଣ କରିପାରିବେ। ତା ସହିତ ଛୋଟ ଦକ୍ଷିଣ ପୂର୍ବ ଦିଗରେ ରଙ୍ଗୋଲି ବନେଇକି, ଅର୍ଥାତ୍ ଆପଣ ତାକୁ ଥାଳିରେ ମଧ୍ୟ ରଖିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କର ଘରେ ଖୁସି ହିଁ ଖୁସି ଆସିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନ ଆସିଛନ୍ତି, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।